ദൈവത്തിലൂടെ പ്രമാദത്തിൽ ഒന്നിച്ചേ 100 രൂപ എടുക്കുന്നത് അവസരം ദേഖിലി ଆମ ବିଜେଡି ଦଳରେ 17 ମସିହାରେ ଜିତିପାରିଲେ ଆମର ସେମିତି ଜିରାପୁର ଇଲେକ୍ସନ୍ ହେଲା କଳାହାଣ୍ଡି ସମସ୍ତେ ଜିରୋ ହେଇଗଲେ ମୁଁ ଜଣେ ଲୋକ ଗୋଟେ ସିଟ୍ ଜିତିପାରିଲାନି କିନ୍ତୁ 15 ମସିହାରେ ଯେଉଁମାନେ ହାରିଗଲେ ସେମାନଙ୍କୁ ଟିକେଟ୍ ଦିଆଗଲା ମୋତେ ଟିକେଟ୍ ଦିଆଗଲା ନାହିଁ ଯେହେତୁ ମୁଁ ଗୋଟେ ଜିତେଇଲି ପାର୍ଟି ଇଜ୍ଜତ ରଖିଲି ବୋଲିକରି ତାପରେ 14-15 ମସିହାରେ ଗୋଟେ ଖବରଟା ବି ବାହାରିଥିଲା ଆପଣମାନେ ପଡ଼ିଥିବେ ଯେ ନର୍ଲା ପ୍ରାର୍ଥୀ ଧନେଶ୍ୱର ମାଝୀ ବୋଲି ଯେତେ ଟଙ୍କା ମିଳିଥିଲା 1000 ଟଙ୍କା ସେ ଫେରସ୍ତ କରିଦେଲେ ବୋଲିକରି ମୋତେ ଖବର ଗଲା ନବୀନ ନିବାସରୁ ଯେ ଲାଷ୍ଟ କିଷ୍ଟମରେ 15 ଲକ୍ଷ ଟଙ୍କା ଅଛି ନେଇଆସ ବୋଲିକରି ମୁଁ କହିଲି ପଇସା ଦେଇକି ଭୋଟ୍ କିଣିବି ନାହିଁ ମୋର ଟଙ୍କା ଦରକାର ନାହିଁ ବୋଲିବି 15 ଲକ୍ଷ ଟଙ୍କା ଫେରେଇଦେଲି କିନ୍ତୁ ମୋତେ ଏମିତି ଲୋକକୁ ବିଜେପି ପାର୍ଟି ପୁରା ଇଗ୍ନୋର କରିବା ତେଣୁକରି ମୁଁ ବିଜେପି ପାର୍ଟିକୁ ଛାଡ଼ିଦେଲି ଆମ ପୂର୍ବ ଦଳ ଏ ଜନତା ଏ ବିଜେପିରେ 300 ଜଣକୁ ମୁଁ ଫେରି ଆସିଲି ବହୁତ ବହୁତ ଖୁସି ବର୍ତ୍ତମାନ ଧନ୍ୟବାଦ।